ପିଲାମାନେ ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶଂସାରେ ଏଜୁକେସନ୍ ସ୍ୱାଗତ। ଆଜି ଆମେ ତୁମର ଆଗାମୀ ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ମ୍ୟାଥମେଟିକ୍ସର ଏକ ପ୍ରଶ୍ନପତ୍ରର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ଭାରତ ସରକାର କେଉଁ ମସିହାରେ ମୋଟର ଯାନ ଆଇନ ପ୍ରଣୟନ କରିଥିଲେ? ଉତ୍ତର 1999 ମସିହା। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ? 12 ମାସ। ବିନା ହେଲମେଟ୍ରେ ବେପରୁଆ ଭାବରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ? 1000 ଟଙ୍କା। 2012 ମସିହାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 400 ଏବଂ 2014 ମସିହାରେ ଏହି ମୃତ୍ୟୁ ସଂଖ୍ୟା 200 ଥିଲା। ତେବେ ଏହି ମୃତ୍ୟୁ ସଂଖ୍ୟାର ହ୍ରାସ ଶତକଡ଼ା କେତେ? ତେବେ ମୃତ୍ୟୁ ସଂଖ୍ୟାର ହ୍ରାସ ହେବ ଶତକଡ଼ା 50%। ଜଣେ ଗାଡ଼ି ଚାଳକ 30 କିଲୋମିଟର ଘଣ୍ଟା ବେଗରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସେହି ସ୍ଥାନରେ ଘଣ୍ଟା ପ୍ରତି 30 କିଲୋ ବେଗରେ ଫେରିଆସିଲେ। ଯାତ୍ରା ପଥରେ ତାଙ୍କର ହାରାହାରି ବେଗ କେତେ ଥିଲା? ଏହାର ଉତ୍ତର ହେବ 30 କିଲୋମିଟର ପ୍ରତି ଘଣ୍ଟା। ୟୁନିଟ୍ 2 28ର ଗୁଣନୀୟମାନଙ୍କର ମାଧ୍ୟମାନ କେତେ? ହେବ 28 ବିଭକ୍ତ 3। A equal to x that x belongs to z ଓ x -3 ଠାରୁ ବଡ଼ ବା ସମାନ ଏବଂ +3 ଠାରୁ ସାନ ବା ସମାନ ହେଲେ ଏର ଉପାଦାନମାନଙ୍କର ମଧ୍ୟମା କେତେ? ଏହାର ଉତ୍ତର ହେବ 0। ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ମାଧ୍ୟମାନ ଅନ୍ତର କେତେ? ଏହାର ଉତ୍ତର ହେଉଛି 0। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 10 ଜଣ ପିଲାଙ୍କର ହାରାହାରି ବୟସ 13 ବର୍ଷ। ସେମାନଙ୍କ ସହିତ ଜଣେ ବ୍ୟକ୍ତି ଯୋଗ ଦେବାରୁ ସେମାନଙ୍କ ହାରାହାରି ବୟସ 14 ବର୍ଷ ହେଲା। ତେବେ ବ୍ୟକ୍ତି ଜଣଙ୍କର ବୟସ କେତେ ବର୍ଷ? ବ୍ୟକ୍ତି ଜଣଙ୍କର ବୟସ ହେଉଛି 24 ବର୍ଷ। ଗୋଟିଏ ପିଲାର 6ଟି ବିଷୟ ମଧ୍ୟରୁ ଗୋଟିଏ ବିଷୟରେ ଭୁଲ କ୍ରମେ 53 ବଦଳରେ 35 ହିସାବ କରାଯାଇଥିଲା। ଠିକ୍ ମାର୍କ ଦିଆଗଲେ ମାଧ୍ୟମାନ ନମ୍ବର କେତେ ବୃଦ୍ଧି ପାଇବ? ମାଧ୍ୟମାନ 3 ମାର୍କ ବୃଦ୍ଧି ପାଇବ। ୟୁନିଟ୍ 3 ଦେଖ ଏକ ପ୍ରିଜିମ୍ର ଆଧାର ସମବାହୁ ତ୍ରିଭୁଜ। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯେତେ ବର୍ଗ ସେମି ତାହାର ଆୟତନ ସେତେ ଘନ ସେମି ହେଲେ ଆଧାରର ବାହୁର ଦୈର୍ଘ୍ୟ କେତେ ହେବ? ନା 4√3 ସେମି। ଗୋଟିଏ ସରଳ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ 84 ବର୍ଗ ସେମି ଓ ଆୟତନ 1008 ଘନ ସେମି ହେଲେ ଏହାର ଉଚ୍ଚତା କେତେ ହେବ? 12 ସେମି। ଦୁଇଟି ସିଲିଣ୍ଡର ଉଚ୍ଚତାର ଅନୁପାତ 3:4 ଓ ବ୍ୟାସର ଅନୁପାତ 2:3 ହେଲେ ସେମାନଙ୍କର ଆୟତନ ଅନୁପାତ ହୋଇଯିବ 1:3। ଗୋଟିଏ ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 4 ସେମି ଓ ଅନ୍ତଃବ୍ୟାସାର୍ଦ୍ଧ 3 ସେମି ଓ ଏହାର ଆୟତନ 21 ପାଏ ଘନ ସେମି ହେଲେ ଏହାର ବକ୍ର ତଳର କ୍ଷେତ୍ରଫଳ ହୋଇଯିବ 42 ପାଏ ବର୍ଗ ସେମି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଗୋଟିଏ ସିଲିଣ୍ଡରର ଭୂମିର ପରିଧି 2 ଗୁଣ ଓ ଉଚ୍ଚତା 3 ଗୁଣ ହେଲେ ଆୟତନ କେତେ ଗୁଣ ବୃଦ୍ଧି ପାଇବ? ତେବେ ଏହାର ଆୟତନ 12 ଗୁଣ ବୃଦ୍ଧି ପାଇବ। ୟୁନିଟ୍ 4 ଗୋଟିଏ କୋନ୍ର ଉଚ୍ଚତା 8 ସେମି ଓ ଭୂମିର ବ୍ୟାସାର୍ଦ୍ଧ 6 ସେମି ହେଲେ ଏହାର ବକ୍ର ଉଚ୍ଚତା କେତେ ହେବ? 60 ପାଏ ବର୍ଗ ସେମି। ନେକ୍ସଟ କ୍ୱେଶ୍ଚିନ୍ ଗୋଟିଏ କୋନ୍ ଆକୃତି ଟୋପିର ଉଚ୍ଚତା 3.5 ସେମି ଓ ବକ୍ର ଉଚ୍ଚତା 9.1 ସେମି ହେଲେ ଏଥିରେ ଲାଗିଥିବା କପଡ଼ାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? 76.44 ପାଏ ବର୍ଗ ସେମି। ଗୋଟିଏ କୋନ୍ର ଆୟତନ 12,936 ଘନ ସେମି ଓ ଉଚ୍ଚତା 128 ଘନ ସେମି ହେଲେ ଏହାର ଭୂମିର ବ୍ୟାସାର୍ଦ୍ଧ କେତେ? 9.82 ସେମି। ଗୋଟିଏ କୋନ୍ର ଉଚ୍ଚତା ଓ ଭୂମିର ବ୍ୟାସର ଅନୁପାତ 2:3। ଏହାର ବକ୍ର ଉଚ୍ଚତା 20 ସେମି ହେଲେ ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା ହୋଇଯିବ 16 ସେମି। 27ଟି କୋନ୍ର ଆୟତନ ଗୋଟିଏ ସିଲିଣ୍ଡରର ଆୟତନ ସଙ୍ଗେ ସମାନ। ଉଭୟଙ୍କର ଉଚ୍ଚତା ସମାନ ହେଲେ ସିଲିଣ୍ଡର ବ୍ୟାସାର୍ଦ୍ଧ କୋନ୍ ବ୍ୟାସାର୍ଦ୍ଧର କେତେ ଗୁଣ? ଉତ୍ତର ହେବ 3 ଗୁଣ। ମଲ୍ଟିପୁଲ ଆସେସମେଣ୍ଟ ୟୁନିଟ୍ 1 ଦେଖିବା। 36 କିଲୋମିଟର ଘଣ୍ଟାକୁ ମିଟର ବାଇ ସେକେଣ୍ଡ ଏକକରେ ପ୍ରକାଶ କଲେ କେତେ ହେବ? ନା 10 ମିଟର ବାଇ ସେକେଣ୍ଡ। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା ସର୍ବନିମ୍ନ କେତେ ରହିବା ଆବଶ୍ୟକ? ନା ସର୍ବନିମ୍ନ ପ୍ରତିକ୍ରିୟା ଦୂରତା ସହିତ ସମାନ ବା ଅଧିକ ରହିବା ଆବଶ୍ୟକ। ସ୍ଥିରତା ଆସିବା ଦୂରତା ଓ ପ୍ରତିକ୍ରିୟା ଦୂରତାର ଅନ୍ତର କ'ଣ ସୂଚାଏ? ନା ବ୍ରେକିଂର ଦୂରତାକୁ ସୂଚାଏ। 15 ମିଟର ଉଚ୍ଚର ଏକ ସ୍ତମ୍ଭ ଉପରେ ଏକ CCTV କ୍ୟାମେରା ଲାଗିଛି। ସ୍ତମ୍ଭ ଚତୁର୍ଦ୍ଦିଗରେ ଥିବା ସବୁଜ ବଳୟର ବ୍ୟାସାର୍ଦ୍ଧ 8 ମିଟର ହେଲେ ଦୃଷ୍ଟିରେଖା କେତେ ମିଟର? ଦୃଷ୍ଟିରେଖା ହେଉଛି 17 ମିଟର। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ବର୍ଷରେ ମଦ ମୃତ୍ୟୁ ସଂଖ୍ୟା 120। ଏହାକୁ ବୃତ୍ତଲେଖରେ 40 ଡିଗ୍ରୀ ଦର୍ଶାଯାଇଛି।
तेबे सेही वर्ष उक्त अंचल विभिन्न कारण मृत्यु संख्या मोट केते तो मृत्यु संख्या हो 1080। प्रथम 10टी युग्म गणन संख्यार माध्यमान प्रथम 10 अजुग्म संख्यार अजुग्म गणन संख्यार माध्यम केते अधिक यह हो 1 अधिक। प्रथम 6टी गणन संख्यार वर्गर माध्यम केते 91 विभक्त 6 12 13 16 x + 2 x + 4 28 30 35 माध्यम 23 हेले x मान केते हो x मान हो 20। एक भाग विभक्त तथ्यावलीर मध्यम स्थान 37 मध्यम संभाग 30 40 बारंबारता 20 और संभाग विस्तार होची 10। जदि मध्यम संभाग पूर्ववर्ती संभाग राशिकृत बारंबार 25 हुए तेज मध्यम केते यार मध्यम हो 36। नेक्स्ट क्वेश्चन अच्छी x1 x2 x3 x10 संख्या मानकर माध्यम m हेले यार मान 50 x + 1 + 3 मान 50 10m + 30। यूनिट 3 देखिबा गोटे सरल प्रिजिम्र आधार बाहुत्र 10 सेमी 6 सेमी 8 सेमी और उच्चता 20 सेमी हेले आयतन केते हेबो 480 घन सेमी। गोटे प्रिजिम्र आधार प्रत्येक बाहु ए एकक और आयतन √3/4 AQ हेले यार उच्चता हो ए एकक। गोटे सिलिंडर वक्रतल क्षेत्रफल और आयतन संख्या समान हेले यार आधार क्षेत्रफल पाए माध्यम 4 पाए वर्ग एकक। गोटे सिलिंडर व्यासार्ध और उच्चतार समष्टि 45 सेमी और समग्र पृष्ठतल क्षेत्रफल 1080 वर्ग सेमी हेले भूमिर परिधि हेब 24 सेमी। गोटे आयतकार कागजर दैर्घ्य और प्रस्थ 8 सेमी और 5 सेमी यार दुई दैर्घ्य को जोड़ी एक बृहत्तम फंपा सिलिंडर प्रस्तुत करागला। यही नलर समस्त अंश रंग देवाई वर्ग सेमी प्रति 50 पैसा हिसाब से केते टଙ୍କା खर्च हेब यार उत्तर हम 20 टଙ୍କା खर्च हेब। यूनिट 4 समान भूमि विशिष्ट गोटे कोन और गोटे सिलिंडर उच्चता अनुपात 3:1 हेले सेमानंकर आयतन अनुपात केते हेबो 1:1। गोटे कोन भूमि परिधि 264 मीटर और उच्चता 5 मीटर हेले कोन आयतन केते हेबो 9240 घन मीटर। गोटे समघनाकार काठखंडर प्रत्येक बाहुर दैर्घ्य 21 सेमी से कटा जाइथिबा बृहत्तम कोन आयतन केते हेबो 2425.5 घन सेमी। गोटे वृत्तकला आकृतिर टीण पातर चापर दैर्घ्य 28 सेमी और व्यासार्ध 50 सेमी यार दुई व्यासार्ध को जोड़ी एक कोन परिणत कले यार उच्चता केते हेबो यार उच्चता 48 सेमी हेबो। गोटे गोलकर आयतन 3टी सर्वसम सिलिंडर आयतन समान से व्यासार्ध समान हेले सिलिंडर व्यासार्ध उच्चतार अनुपात केते यार उच्चता अनुपात हो 9:4। पिला माने यह तुमर आगामी इंटरनल असेसमेंट 4 पाई गोटे प्रैक्टिस क्वेश्चन सेट थिला। तुमे माने एथिरे थिबा क्वेश्चन गुडी को भलो भाबरे अभ्यास करो जा फल तुमे परीक्षा रे भलो मार्क पाई परिबो। धन्यवाद।